କୋଉ ଜାଗାକୁ ମାଇଲେ ମୁଁ ସମ୍ଭାଳି ପାରିବି ସେ କାଣ୍ଡ ଜ୍ଞାନ ତୋର ନାହିଁ ମୁଁ କଣ କରିବି ମତେ ବାଜି ବାଜି ଭାଜିବ ନା ଆଉ କଣ ମେହେର ସେଣ୍ଟର ମୋ ପ୍ରାଣ ଚାଲି ଯାଇଥାନ୍ତେ ତମେ ଦିଟା ଖାଇକି ସେମିତି ହଉଛ କି ସବୁ ବେଳ ମାର୍କେଟ ଯୋଉଠି ଦେଖିବାକୁ ମଳି ଝଗଡ଼ା ଏଇ ସମୁଦ୍ର ବାବୁ ଏ ଝାଡା ବାନ୍ତିଟା ସବୁବେଳେ କହିଲା ବା ହବ ମୁଁ କଣ ଜାଣିଛୁ ଭୁଲ କଥା କହିଦେଲି ମୋ ଦେହରେ ଲାଗିଲା ସମୁଦ୍ର ତୁ ବାହା ହଁ କଣ ଅଛି ମୋର ସ୍କୋପ ଗଣି ହେଇଯାଉଛି ଘାଟି ଚଢି ପାରିବୁନି ଠିକ ବେଳରେ ମୋଡି ହେଇକି ପଚାରି ପଡିବୁ ମୁଁ ସେଇଟାକୁ ଓହ୍ଲେଇକି ମାରି ମାରିଲା ସେ ଛାଇ ପଡେଇଯିବ କଥାଟା ଟିକେ ଭିତରକୁ ଦିଅ ଭିତରକୁ ହଁ କେତେ ଭିତରକୁ ଯେତେ ପାଇବ ସେତେ ଭିତରକୁ ବାଞ୍ଝପୁର କିଳିକିଳା ପଞ୍ଚାୟତରେ ଆମ ଦି ଜଣ ଘର ଗୋଟାଏ ଗାଁରେ ଘର ଏକା ଜାତି ସିଏ ଶାଶିନୀ ବ୍ରାହ୍ମଣ ମୁଁ ଶାଶିନୀ ବ୍ରାହ୍ମଣ ଗଲା କରୋନାରେ ତା ବଂଶ କଥା ହେଇଗଲେ ସିଏ ରହିଲା ଏକା ମୋ ବଂଶ ବି ନିପାତ ହେଇଗଲା ମୁଁ କୂଳକୁ ବିହନ ଏକା ତୁ ମରିଗଲୁ ନା ଆଉ ସେଇଥିପାଇଁ ଶିଖେ ସେକେ ମତେ ରାଜଧାନୀ ନେଇ ଆସିଲା ନା କଣ ନା ଗାଁ ଯଦି ପକାମାନେ କିଳିକିଳା ରବି ଛାପନ୍ତି ତୁ ତା ସାଙ୍ଗରେ ଝପଲା କରୁଛୁ ଏକା ଜାତି ଏକା କଥା ତୁ ଅଧାଟାକୁ ମୁଁ ଅଧା ପିଆ ଜୟ ଦେଖିଲ ଜଏଣ୍ଟ ହବା ପାଇଁ ସେ ଚିନ୍ତା କରୁଛି ମୁଁ ଏବେ ବୁଝୁଛି ସେ କାହିଁକି ବାରମ୍ବାର ଝାଡା ଯାଉଛି ସେ ସିନା ଝାଡା ଯାଉଛି କିନ୍ତୁ ଝାଡା ନୁହେଁ ତା ଉଦ୍ଦେଶ୍ୟ ଆମ ହାତ ଦେଖି ଜାତକ ମେଳକୁ କର ଆମର ରାଜଜଟକ ପଡୁଛି ନା ଜମଜଟକ ଦେଖ ମୁଁ ଦେଖିବି ଦେଖ ତୋର ସବୁ ଦେଖିବି ସବୁ କଣ ଦେଖିବ ହାତଟା ଦେଖୁନ ତୁ ବୁଝୁଛୁ କଣ ଜ୍ୟୋତିଷ ବାବଦରେ ତୋ ଜ୍ଞାନ କଣ ଅଛି ଗ୍ରହ ନକ୍ଷତ୍ର ତିଥି ବାର କୁଣ୍ଡଳୀ ଦେଖିବି ତୋ ରାଶି ଆଗ କଣ କହିଲୁ ମୋ ରାଶି ମେଣ୍ଢା ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା କୁଆଡେ ଜନ୍ମ କରିଥିଲା ତା ଭଲ କାଇଦାରେ ବୋବଉଥିବେ ତୋ ରାଶି କଣ କହିଲୁ ମୋର ନା ମୁଁ ତ 9 ନମ୍ବର ଛୁଆ 9 ନମ୍ବର ଛୁଆ ତୋ ବାପ ଭଲ ଖଟୁଛି ଆଉ ଟିକେ କହିଲୁ ନାଇଁ ପରିଶ୍ରମ କରିଥିଲେ ରକ୍ତ ମୋର ଜାତକର ହାତକୁ କଣ ଅଛି ମୁଁ ତମକୁ କହିବି ମୋ ହାତ ଦେଖି ମୋ ନାଁ ରାଶି ସୁଝେଇ ଦେ ଏବେ ତ ହାତ ଦେଖିକି ଅରିଜିନାଲ ରାଶି କହିଲେ ଆବ ସେଇଟା କଣ ପିଢା ପଟା ତୁ ବୁଝିବୁ କଣ ଆଉ ଯେତେ କନେକ୍ସନ ରହିବ ରାଶି ସେତେ ଭଲ ବୁଝିପାରିବୁ ଆଉ ଦେଖ ଦେଖେ କହୁନା ଶୀଘ୍ର ରାଶି ଆସିବନି ରାଶି କଣ କଲିକତାରେ ଆସିବ ନା ତୁ କଣ ବୁଝିଛୁ ଆଉ ରାଶି ବର୍ତ୍ତମାନ ସାଲେ ଗୁରୁ ଧୀରେ ଧୀରେ ଆଉଛି ଠିକ ଜାଗାରେ ପହଞ୍ଚିବ ତୁ ବ୍ୟସ୍ତ ହନା ବାହା ହେଲେ ତୋର ଅଛି ଦାଣ୍ଡ ତମେ ସତ କହୁଛ ମୁଁ ଜ୍ୟୋତିଷ ବିଶାରଦ ଚନ୍ଦ୍ରଚୂଡ଼ ଚୌରସେ ତମ ଦି ଜଣଙ୍କର ଜମଦତ ବିଚାର ରାଶି ନିଧନ ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା ଖନାର ବଚନ ଝିଅ ହୋଇବ ବାବୁଲିକି ବାହା ହେଲେ 9 ମାସ 9 ଦିନ 9 ଓଳିରେ ଦାଣ୍ଡ ଯୋଗ ଅଛି କଣ ନା ମୁଁ ମରି ପଛେ ଗଲି ବାହାରି ହାତ ଝାଡ ମଧ୍ୟ ନିଶା ଲାଗି ଯେ ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବି ବାହା ହେବି ତାକୁ ବାଧୁଛି ସେ ତ ସବୁବେଳେ ପଢି ପାରୁଛି ହବିଷ ଦଉନୁ ପିନ୍ଧିକି ଗୋଟେ ବଦା ଏଇଠି ସମୁଦ୍ର
ଭିତରେ କଣ ଅଛି କହୁନ? ଅଛି ହାଁ? ତୋ ପାଇଁ ସବୁ ପ୍ରକାର ପ୍ରତିକାର ଅଛି। ଆଉ କୁହ। ତୁ ଯଦି ବାପୁଣିକି ବାହା ହବା ପୂର୍ବରୁ ଆଉ ଜଣକୁ ବାହା ହେଇ ତା ସାଙ୍ଗରେ ଚତୁର୍ଥୀ କାମ ସାରି ମୁଁ କହିବା ତୋର ସେକେଣ୍ଡ ହ୍ୟାଣ୍ଡ ଯୋଗ ଅଛି। ଆମେ ଯୋଗ ନାହିଁ ସାର ମନ ପଡେଇବୁ ନହେଲେ ତୁ ଫଟୋ ହେଇଯିବୁ। ଖାଲି ତ ପାନ୍ତି କଥା। ଯଦି ତୁ ତା ସାଙ୍ଗରେ ଚତୁର୍ଥୀ କାମ ସାରି ସେ 9 ମାସ 9 ଦିନ 9 ଓଳିରେ ମରିଯିବ ତୋର ସପରିଷ୍ଠ ଫଳ ନାହିଁ। ତାପରେ ବାବୁଳିକି ତିଆର କରିବୁ ଶାଦି କରିବୁ ବୟସ କରିବୁ ତୋର ଯାହା କରିବା କଥା ଇଚ୍ଛା ଯାହା କରିବୁ। ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ? କାହାକୁ ପାଇଁ ଆଉ ଖୋଜିଆ ମୋର ତ ଢେର ଦିନ ହେଲାଣି ତୋ ଉପରେ ନଜର ଥିଲା। ମୋର ବି ଏକ୍ସପାୟାର ଟାଇମ୍ ଚାଲିଗଲାଣି କେତେବେଳେ ଝଡ଼ିଯିବି ତା ଠିକଣା ନାହିଁ। ମୁଁ ତାଉ ଫଳ ଖାଇପାରୁନାହିଁ। ତା ଝୋଳକୁ ମୁଁ ତୋତେ ବାହି ମଜା ପାଇଁ ଅଛି। ଏଇଠି ଶୁଣିବ। ମୁଁ ରାଜି ଚାଲ ବାହାଇ ପଡା। बोली मत कथा ना काई विश्वास होनी बुढ़ा देखुची केनी कहूची झगड़ा ये सिया मां को जातक देखि कहले विवाह रे 21 दिन रे कानुआ ढोलिया बनिबो यदि कानुआ ढोलिया बनिबो ताले सिया मां भी देबा यदि सिया मां को कथा सत होला ताले ए समुदी हुआ नले 21 दिन अपेक्षा कर कालिला देइयो तू ठीक कथा कहिस। ମୁଁ ଅପେକ୍ଷା କରିବି। ଯଦି ଶ୍ରିୟା ମା ବିଧବା ନହେଲେ ମୋ ବଡି ମୁଁ ଆକୁ 50 ଚୋବେଇ ଖାଇଛି। ମୋ ବଡି ବଡ଼ ବଛ 21 ଦିନ ଯାକେ ଅପେକ୍ଷା